ରାଞ୍ଚିକର ମେଡିକାଲ ଲଜ୍ଜା ସୁପ୍ରିମକୋର୍ଟରେ ଦାଖଲ ହେଲା 37 ମିନିଟ୍ର ଭିଡ଼ିଓ ଫୁଟେଜ୍। ଆସନ୍ତା ମଙ୍ଗଳବାର ଆଉ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ସିବିଆଇ। 17 ତାରିଖରେ ପରବର୍ତ୍ତୀ ଶୁଣାଣି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାର୍ଦିୱାଲା ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଶୁଣାଣି ହୋଇଛି। ସତର ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଯେଉଁ ଘଟଣାକୁ ନେଇକି ପୁରା ଦେଶର ନଜର, ଆର୍ଜିକର ମେଡିକାଲ ଲଜ୍ଜା ଘଟଣା। ସୁପ୍ରିମକୋର୍ଟରେ ଦାଖଲ ହେଲା 37 ମିନିଟ୍ର ଭିଡ଼ିଓ ଫୁଟେଜ୍। ଆସନ୍ତା ମଙ୍ଗଳବାର ଆଉ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ ହେବ। 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ବାବଦରେ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀରୁ ଆମ ପ୍ରତିନିଧି ଗଗନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଗଗନ, ଆର୍ଜିକର ମେଡିକାଲ ଲଜ୍ଜା ଘଟଣାରେ ସୁପ୍ରିମକୋର୍ଟରେ ଦାଖଲ ହୋଇଛି 37 ମିନିଟ୍ର ଭିଡ଼ିଓ ଫୁଟେଜ୍। ଆସନ୍ତା 17ରେ ମାମଲାର ପରବର୍ତ୍ତୀ ଶୁଣାଣି, ଅପଡେଟ୍ କ'ଣ ରହୁଛି? ଦେଖ, ନିଶ୍ଚିତ ଭାବେ ଅନେକ ଗୁଡ଼ିଏ କଥା ଉପରେ ଆଜି ବେଞ୍ଚ ଯଦି ଆପଣ କହିବେ ପ୍ରଶ୍ନ କରିଥିଲେ। ପ୍ରଥମ କଥା ହେଉଛି ଯେଉଁ ଅନ୍ୟାଚୁରାଲ ଡେଥ୍ ରିପୋର୍ଟିଂ ହୋଇଥିଲା, ତାର ସମୟ କ'ଣ ହୋଇଥିଲା, ଏବଂ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ଆପଣ ସାର୍ଟିଫିକେଟ୍ ଦେଇଦେଉଛନ୍ତି, ଡେଥ୍ ସାର୍ଟିଫିକେଟ୍, ତାପରେ କିଭଳି ଭାବେ ସେଠି ରେଜିଷ୍ଟ୍ରେସନ ହେଲା ଅନ୍ୟାଚୁରାଲ ଡେଥ୍, ଏଥିପାଇଁ ମେଡିକାଲ କର୍ତ୍ତୃପକ୍ଷ ଦାୟୀ କି ନୁହେଁ, ଇଏ ସିଧାସଳଖ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ତିଆରି କରିଥିଲେ ଆଜିର ବେଞ୍ଚ। ଏବଂ ୟାପରେ କପିଲ ସିବଲ ମଧ୍ୟ ଉତ୍ତର ରଖିଥିଲେ, କିନ୍ତୁ ସେ ଉତ୍ତର ସନ୍ତୁଷ୍ଟିଜନକ ନଥିଲା। ଅନ୍ୟପଟେ ଆପଣ ଦେଖିବେ ଯେଉଁ ଷ୍ଟାଟସ୍ ରିପୋର୍ଟ ଦିଆଯାଇଛି, ହସ୍ପିଟାଲରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଭଙ୍ଗାରୁଜା ହୋଇଥିଲା, ସେଦିନର ରାତି ଘଟଣା କାହା ପାଇଁ ଘଟିଲା, ପୂର୍ବରୁ ଅଲରେଡି ପୋଲିସ ପ୍ରଶାସନକୁ ଭର୍ସନା କରିଥିଲେ ବେଞ୍ଚ, ଆଜି ମଧ୍ୟ ସେହି କଥା ଉପରେ କ୍ଲାରିଫିକେସନ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରଖିଛି। କିନ୍ତୁ ତାର କପି ସିବିଆଇ ଟିମ୍କୁ ଯେହେତୁ ଦିଆଯାଇନଥିଲା, ସିବିଆଇର ଯିଏ ଆଇନଜୀବୀ ରହିଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟ୍ଟା, ସିଏ ମଧ୍ୟ କ୍ୱେଶ୍ଚିନ୍ ପୁଟ୍ କରିଥିଲେ ଯେ ବାସ୍ତବରେ ବେଙ୍ଗଲ ସରକାର କ'ଣ ଲୁଚିବା ପାଇଁ ଚାହୁଁଛନ୍ତି ସିବିଆଇକୁ। ସିବିଆଇକୁ କେଉଁଠି ନା କେଉଁଠି ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ସେଠି ଯେଉଁ ସିଆଇଏସ୍ଏଫ୍କୁ ନିଯୁକ୍ତି ଦିଆଯାଇଥିଲା, ତାକୁ ମଧ୍ୟ ପୂର୍ବରୁ ସହଯୋଗ କରୁନଥିଲେ, ଏଭଳି ଆଲିଗେସନ ଆସିଥିଲା। ତେଣୁ ଅନେକ କଥା ଉପରେ ପ୍ରଶ୍ନ ତିଆରି ହୋଇଛି। ଯେଉଁ ଭିଡ଼ିଓ କଥା ଆପଣ କହୁଛନ୍ତି, ତା ମଧ୍ୟ ମାତ୍ର 27 ମିନିଟ୍ର, ଆହୁରି ପୁରା ଭିଡ଼ିଓ ପ୍ରକ୍ରିୟା କାହିଁକି ହୋଇନାହିଁ, ସେଠି ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଥିଲେ କି ନାହିଁ, ୟାର ଉତ୍ତରରେ ସିବଲ କହିଥିଲେ ହଁ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଥିଲେ। କିନ୍ତୁ ଭିଡ଼ିଓ ଫୁଟେଜ୍ ଉପରେ ମଧ୍ୟ ପ୍ରଶ୍ନ ତିଆରି କରାଯାଇଛି, ଯାହା ସିଏ ଗୋଟେ କ୍ଲାରିଫିକେସନ ଦେଇଥିଲେ ଯେ ଯେଉଁ ଆପଣ ଦେଖିବେ ଯେଉଁ ହାର୍ଡଡିସ୍କର ଯେଉଁ ସ୍ପେସ୍ ଥାଏ, ସେ ସ୍ପେସ୍ର କେଉଁଠି କମି ଥିଲା। ତେଣୁ ଅନେକ ଗୁଡ଼ିଏ କଥା ଉପରେ ଏବେ ବି ପରଦା ହଟିନାହିଁ, ଅନେକ ଗୁଡ଼ିଏ କଥା ଉପରେ ଆହୁରି ପରଦା ହଟିବାର ଆବଶ୍ୟକ ରହୁଛି, ଏବଂ କ୍ଲାରିଫିକେସନ ଚାହୁଁଛନ୍ତି। ଯଦି ଆପଣ ଦେଖିବେ ବେଞ୍ଚର ହିୟରିଂ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଗୋଟେ ମାସ ହୋଇଗଲାଣି, ଗୋଟେ ମାସ ଭିତରେ ପାଖାପାଖି 3ଟି ହିୟରିଂ ମଧ୍ୟ ସରିଲାଣି, 2-2 ଷ୍ଟାଟସ୍ ରିପୋର୍ଟ ମଧ୍ୟ ସିବିଆଇ ପକ୍ଷରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଘଟଣା ଉପରୁ ଯଦି ଆପଣ କହିବେ ସମ୍ପୂର୍ଣ୍ଣ ରୂପେ ପରଦା ହଟିନାହିଁ। ବାସ୍ତବରେ କ'ଣ ସେଠି ଚାଲିଥିଲା, ବାସ୍ତବରେ ଇଏ ଘଟଣା ପଛରେ ଆଉ କିଏ କିଏ ବଡ଼ ବଡ଼ ହସ୍ତି ରହିଛନ୍ତି, ଇଏ ପରଦା ହଟିବା ପାଇଁ ଆହୁରି ହୁଏତ ଟାଇମ୍ ନେଇପାରେ ସିବିଆଇ, ତାର ସିବିଆଇ ତା ଗୋଟେ ପଟେ ତାର ମଧ୍ୟ ଇନଭେଷ୍ଟିଗେସନ ଜାରି ରହିଛି। କିନ୍ତୁ ବେଞ୍ଚକର ଯଦି ଆପଣ ଦେଖିବେ ଆଜି ବହୁତ ଶକ୍ତ ଭାବେ ସେ ହିୟରିଂ କରିଥିଲେ, ନେକ୍ସଟ ହିୟରିଂକୁ ଦେଖିବେ ଆହୁରି ହୁଏତ ସେ ଶକ୍ତ ହୋଇପାରନ୍ତି। ଏବଂ ସିବିଆଇ ଯେଉଁ ରିପୋର୍ଟ ଦେଇଛନ୍ତି, ସେମାନେ ଫେଜ୍ ୱାଇଜ୍ ଯାହା ଯାହା ଅପଡେଟ୍ କରୁଛନ୍ତି, ଫେଜ୍ ୱାଇଜ୍ ଯାହା ସେମାନେ ଇନଭେଷ୍ଟିଗେସନ କରୁଛନ୍ତି, ସେ ନେଇ ସେମାନେ ରିପୋର୍ଟ 2-2 ଦେଇସାରିଲେଣି, ନେକ୍ସଟ ହିୟରିଂକୁ ମଧ୍ୟ ରିପୋର୍ଟ ଦେବେ। ସୁତଲଗ୍ନା, ବହୁତ ବହୁତ ଧନ୍ୟବାଦ। ଅନେକ ପ୍ରଶ୍ନର ଉତ୍ତର ଏବେ ପର୍ଯ୍ୟନ୍ତ ମିଳିନି, ଯେଭଳି ଭାବରେ ଗଗନ ଆପଣ କହୁଥିଲେ ଯେ ଅନେକ ପ୍ରଶ୍ନ ଉତ୍ତର ମିଳିନି, ତା ସହିତ ଏବେ ବି ପରଦା ହଟିନି ମାମଲାରୁ, ତେବେ ପୁରା ଘଟଣା ଉପରେ ଲଗାତାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।